ଯଶୋଦାର କଣ ତରକାରୀକୁ ଦିବ୍ୟ ଶକ୍ତି ଲୋକ ଗୋଟେ ସାମାନ୍ୟ ବାଳକ ପରାତ୍ମରେ କରିଦେବୁ ରାଜାଙ୍କ ତିଳକ ଏକ ବିଶେଷ ଘୋଷଣା ଦ୍ୱାରା ପ୍ରିୟାଂଶୁ ନାମକ ଏକ 8 ବର୍ଷର ବାଳକ କେଉଁଠି ନିଖୋଜ ହୋଇଯାଇଛି। ଯଦି କୌଣସି ସହୃଦୟ ବ୍ୟକ୍ତି ସେହି ପ୍ରିୟାଂଶୁ ନାମକ ବାଳକକୁ ପାଇବେ ତାହେଲେ ରାଜ ଦରବାରରେ ଉପସ୍ଥିତ କରିବା ପାଇଁ ଦେଉଛନ୍ତି ଆଦେଶ ମଥୁରାଧିପତି ମହାରାଜ। ପ୍ରିୟାଂଶୁ ନାମକ ଗୋଟାଏ 8 ବର୍ଷର ବାଳକ वंश महामयी प्रतापी महाराज को शंकर विश्व विजयी विश्व प्रकंपित हुए पदाघात जान प्रकंपित हुए गगन मंडल के राज्य काल जयी अटे मुही